4 ମାସ ବିତିଗଲା, ପୁରୀକୁ ଗଡ଼ୁନି ବସ୍, କଳଙ୍କି ଲାଗିଗଲାଣି 500 ବସ୍। କରୋନା ପାଇଁ ପୁରୀରେ ବନ୍ଦ ରହିଛି ବସ୍ ସେବା, ଫଳରେ ପରିବହନ ଶିଳ୍ପ ସହ ଜଡ଼ିତ 3000ରୁ ଅଧିକ ପରିବାର ଦୁର୍ବିସହ ହୋଇପଡ଼ିଛି। ଏଭଳିକି କିଛି ବସ୍ରେ କଳଙ୍କି ଲାଗିବା ଆରମ୍ଭ ହେଲାଣି। ପୁରୀରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଦୈନନ୍ଦିନ ଚଳାଚଳ କରୁଥିବା 300 ବସ୍ ମାଲିକ ହାତ ବାନ୍ଧି ବସିଛନ୍ତି। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ବସ୍ ଉପରେ ନିର୍ଭର କରୁଥିବା ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର। ବସ୍ ଗଡ଼ିଲେ ଏମାନଙ୍କ ଚୁଲି ଜଳିଥାଏ, କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ପରିବାର ଚଳାଇବା ଏବେ ଏମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ମାର୍ଚ୍ଚ 16 ତାରିଖରୁ ସମସ୍ତ ଗାଡ଼ି ମଟର ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଯେ 16 ତାରିଖରୁ ସମସ୍ତ ଗାଡ଼ି ମଟର ବନ୍ଦ ରହିଲା। ବନ୍ଦ ରହିଲା ପରେ ଆଜିକି ହେଇଗଲା 4 ମାସ 4-5 ଦିନ ପ୍ରାୟ ହେଇଗଲା, ସେ ପର୍ଯ୍ୟନ୍ତ ଗାଡ଼ି ମଟର ଚାଲିବାର ନାହିଁ। ତେଣୁ ସମସ୍ତେ ଦୁର୍ଦିନରେ, ଯଦିଓ ସାରା ପୃଥିବୀ ଦୁର୍ଦିନରେ ଅଛି, ଆମ ବ୍ୟବସାୟଟା ବେଶୀ କ୍ଷତିରେ ଚାଲୁଛି। ତାର ପୁରୀରେ ଆମର ମୁଖ୍ୟତଃ ମନ୍ଦିର ବର୍ତ୍ତମାନ ବନ୍ଦ, ସମୁଦ୍ର ବନ୍ଦ, ହୋଟେଲ ବନ୍ଦ, ଟ୍ରେନ୍ ସର୍ଭିସ୍ ବନ୍ଦ। ତେଣୁ ପୁରୀରେ ଗାଡ଼ି ଚଳାଚଳ କେବେ ହେବ, କ'ଣ ହେବ, ସେ କଥା ବି କହିହେଉନି। ତେଣୁ ଷ୍ଟାଫ୍ମାନେ ଅତି କଷ୍ଟରେ ଚଳୁଛନ୍ତି। ସେମାନଙ୍କ ପାଇଁ ବି ଆମେ ସରକାରଙ୍କ ନିକଟରେ, ଆମ ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ବି ସରକାରଙ୍କ ନିକଟରେ କିଛିଟା ଦାବିପତ୍ର ଦିଆଯାଇଥିଲା, ସରକାର ତାକୁ ବିଚାର କରୁଛନ୍ତି ବୋଲି ରଖିଛନ୍ତି। ଯଦିଓ ସରକାର ଆମର ଗାଡ଼ି ମଟର ଟ୍ୟାକ୍ସ ଉପରେ କିଛି ରିହାତି ବି ଦେଇଛନ୍ତି, କିନ୍ତୁ ଗାଡ଼ି ମଟର ଚାଲିଲେ ତ ଯାହା ହେବ, ଗାଡ଼ି ମଟର ଚାଲିବା ପାଇଁ ଲୋକ ନାହାନ୍ତି। ଗାଡ଼ିର ସମସ୍ତ ଯନ୍ତ୍ରାଂଶ କଳଙ୍କି ଲାଗିଲାଣି। ତେଣୁ ବର୍ତ୍ତମାନ ଗାଡ଼ି ଚଳାଇବା ଦିନ ହିଁ ଆମକୁ ଆଗ ଗୋଟେ ଗାଡ଼ି ପିଛା ଅତି କମ୍ରେ 50,000ରୁ 1,00,000 ଟଙ୍କା ଭିତରେ ଖର୍ଚ୍ଚ କଲେ ହିଁ ଯାଇ ଗାଡ଼ି ଚାଲିବ। ବସ୍ ମାଲିକମାନଙ୍କ ଅବସ୍ଥା ବି ଆହୁରି ଇଏ, ସବୁବେଳେ ମାନସିକ ଦୁଶ୍ଚିନ୍ତା, କାରଣ ଫାଇନାନ୍ସର ଗାଡ଼ି ପାଇଁ କେମିତି କିସ୍ତି ଦିଆହେବ, କ'ଣ ଦିଆହେବ, ସେସବୁ ତ କେହି କାହାର ଛାଡ଼ୁନାହାନ୍ତି ନା। ଯଦିଓ ସରକାର ମୋରାଟୋରିୟମ୍ ପିରିୟଡ଼ ବଢ଼େଇଛନ୍ତି, କିନ୍ତୁ ଯାହା ହେଲେ ତାଙ୍କୁ ଶୁଝିବାକୁ ପଡ଼ିବ ନା। ତେଣୁ ଗୋଟେ ପଇସା ନ ଆସିଲେ ସମସ୍ତେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ନା ଟିକସ ଛାଡ଼ ହେଲା, ନା ବସ୍ ଭଡ଼ା ବୃଦ୍ଧି ହେଲା, ପରମିଟ୍ ନବୀକରଣ ପାଇଁ ମଧ୍ୟ ନାକେଦମ ହେଲେ ବସ୍ ମାଲିକ। ବସ୍ ମାଲିକ ସଂଘ ସହ ରାଜ୍ୟ ସରକାରଙ୍କ ହୋଇଥିବା ଆଲୋଚନାର ସର୍ତ୍ତ ଏବଂ COVID-19 କଟକଣା ମଧ୍ୟରେ ବସ୍ ଚଳାଇବା ସମ୍ଭବପର ନହେବାରୁ ମାଲିକମାନେ କର୍ମଚାରୀଙ୍କୁ ଦରମା ମଧ୍ୟ ଦେଇପାରିଲେ ନାହିଁ। କାଁ ଭାଁ ଯେଉଁ ବସ୍ ଚାଲିଲା ସେଥିରେ ଯାତ୍ରୀ ହେଲେ ନାହିଁ, ଯାହାକୁ ନେଇ ଘରୋଇ ବସ୍ ମାଲିକ ସଂଘ ସହ ବସ୍ ଉପରେ ନିର୍ଭର କରୁଥିବା କର୍ମଚାରୀମାନେ ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି। ସେପଟେ ଆର୍ଥିକ ସାହାଯ୍ୟ ପାଇଁ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ବସ୍ ଚଳାଚଳ ସହ ଜଡ଼ିତ ଥିବା ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର। ଆଜ୍ଞା ବହୁତ କଷ୍ଟରେ ଚଳୁଛୁ, ଗାଡ଼ି ଗାଡ଼ି ଖଣ୍ଡେ ଚାଲୁଛି ଆଜ୍ଞା, ଗାଡ଼ିରେ ବେପାର ଆଜ୍ଞା ହେଉନି, କେଉଁଦିନ ତେଲ ପକାଇ ପାଉଛି, କେଉଁଦିନ ତେଲ ପକାଇ ପାରୁନୁ, ଆମେ ଦରମା ପତ୍ର ଆଜ୍ଞା ନେଉନୁ, କେତେବେଳେ ନେଉ ତ କେତେବେଳେ ନେଉନୁ, ସେମିତି ଚାଲିଛି ଆଜ୍ଞା। ଗାଡ଼ି ଆଜ୍ଞା କଳଙ୍କି ହେଇଗଲାଣି, ନ ଚାଲିବା ତୁ ଗାଡ଼ି କଳଙ୍କି ହେଇଗଲାଣି ଆଜ୍ଞା, ଆଉ କଷ୍ଟ ହେଲେ ଆଉ କାହାକୁ କହିବୁ ଆଜ୍ଞା। ଯାହା ଯେମିତି 5 ମାସ ହେଲାଣି ବସିଛୁ, ରୋଜଗାର ପତ୍ର ନାହିଁ, କେତେବେଳେ କେମିତି ମାଲିକମାନଙ୍କ ପାଖକୁ ଆସିଲେ, କେତେବେଳେ 50, 100, 200, 500 କ'ଣ ଦରମା ପତ୍ର ଆଜ୍ଞା, ଗାଡ଼ି ତ ତାଙ୍କ ଚାଲୁନି, ଆଉ ଦରମା ପତ୍ର କେମିତି ନେବୁ, ପାଠପଢା ବନ୍ଦ ଆଜ୍ଞା, ଦେଖିବା ଆଗକୁ କ'ଣ ବ୍ୟବସ୍ଥା, ଗାଡ଼ି ଅପେକ୍ଷା କରିଛୁ, ଯଦି କାଳେ ଗାଡ଼ି ଚାଲିବ ଆଶା ତ ଗୋଟେ ଅଛି। ଆଗକୁ ନାଗାର୍ଜୁନ ବେଶ ଥିବାରୁ ପୁରୀକୁ ବସ୍ ଚଳାଚଳ ସ୍ୱାଭାବିକ ହେବା ନେଇ ଆଶଙ୍କା ରହିଛି। ଅନ୍ୟପଟେ କରୋନା ନେଇ ଯାତ୍ରୀଙ୍କ ମନରେ ଭୟ ଯୋଗୁଁ ବସ୍ ଚାଲିଲେ ମଧ୍ୟ ଆବଶ୍ୟକ ଯାତ୍ରୀ ହେବା ସମ୍ଭାବନା କମ୍। ଏଭଳି ସ୍ଥଳେ ରାଜ୍ୟ ପରିବହନ ବିଭାଗ ଏହି ଶିଳ୍ପ ସହ ଜଡ଼ିତ ଲୋକଙ୍କ ଜୀବନ ଜୀବିକା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।